¡Dame Santi! ¡Y agua! ¡Santi no va a ir salísimo que emite! ¡Tame así, emite Santi para Ivo! ¡Que gorro que va a ser con que me avise hasta con Ivo! ¡Mira! ¡Que ya empezó a mi sepa, eh! ¡Que está mi con ¡No! ¡Si así Santi para Ivo es Santi! ¡Re, tú te acuquís Santi, Dabu! ¡Yo! ¡Dará, Ibe! ¡Na! ¡Muerte por el cama, corri para Ibe, nahi! ¡Vamos a torre piti piti! ¡Eta fue gano, va a dar ¡Muerte a torre jari, nehura, uchi, onurar! ¡Muerte por el cama, corri para Ibe, nahi! ¡Mara, mate! ¡Mara! ¡Toma pila, mana, goku, se pae! ¡Mate, mara! ¡Anurar! ¡Mutique, hele, bi, mono, una, corri, bini! ¡Anurar! ଆରେ ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ ହଁ ମୋ ମୁଣ୍ଡ ଖରାପ ହେଇଯାଇଛି ତମେ ଚୁପଚାପ ଭିତରକୁ ଯାଅ ଯାଅ ପରା କହିଲି ଯାଅ ଏମିତି ଖୁଣ୍ଟଟା ଭଳିଆ ଛିଡ଼ା ହେଲ କ'ଣ ତମେ ମୋତେ ମାର ମାର ମୋତେ ତମକୁ ତମକୁ ତମ ପିଲାମାନଙ୍କର ନିୟମ ଏତେ ବଡ଼ ନିୟମଟା ପକେଇ ଦେଲ ଆରେ ମୁଁ ତତେ କେମିତି ହାତ ଉଠାଇ ମାରିବି ତୁ ଯଦି କହୁଛୁ ମୁଁ ଆଜି ତତେ ହାତ ଉଠାଇ ମନ ଭରି ମାରିବି ହେଲେ ତା ପୂର୍ବରୁ ଏ ସମାଜକୁ କହିବି ଦେଖ ରେ ଦେଖ ଏଠି ଭାଗ୍ୟ ଖେଳୁଛି ଖେଳ ସମ୍ପର୍କ ଅଭ୍ୟାସଟା ରହିଯାଇଛି ରୋଲ କରିଥିଲା ଡ୍ୟାନ୍ସ କରିଥିଲା ଏ ଡ୍ୟାନ୍ସ କରିଥିଲା ରୋଲ କଲା କ'ଣ ଭୁଲ ହେଇଗଲା
ଡ୍ୟାନ୍ସ କରିଥିଲ? ହଁ ହଁ। କାଇଁ କିଛି ଗୀତ ଫୀତ ଶିଖିଛ କି? ଗୀତ ଗାଇନି। ଏ ଇଟିଲି ବାଲି ଇଟିଲି ବାଲି ଈଶ୍ୱର ମତେ ଭବସାଗରରୁ ପାରି କର। ଚାଳିଶ ପଚାଶ ଥର ଶଳା ମୁଁ ତତେ ଯଦି ପେଲି ମୁଁ ମାଇକି ନା କେତେ ପେଲିବି କିଲୋ। ତମେ କଣ ପାଇଁ ଅଲଗା ଅର୍ଥ ନଉଛ? ଆରେ ଦୋଳିଟା ନାଇଁ ବେ, ମୁଁ ଚାଲିଲି ଏତେ କଥା କହ। ହଉ ହଉ ମୁଁ ଚାଲିବ, ତୋ କଥା କେ ଶୁଣ। କୁଆଡେ ଯାଉଛ? ଦରକାର ପଡିଲେ ଉଠେଇ ଦେବି, ବ୍ୟସ୍ତ ହୁଅନି, ମତେ ଟିକେ ଦୁଳିଟା ଲାଗିଛି, ଚାଲ ଟିକେ ପେଲି ଦବ। ତମ ନା କଣ କହୁନ ଟିକେ? ମୋ ନା ତା ସହିତ ମତେ ହୋ ହୋ କାଇଁ ଡାକୁଥିଲ? ଆଉ କଣ ଡାକି ଥାନ୍ତି? ମତେ ଚିପିଲି ଡାକିବ? ଇସ୍ ମୁଁ ତ କାଇଁ ଚିପିନି, ମୁଁ ବି ଟେକିନି। ଛାଡ ତମ ନାଟା। ମୋ ନାଟା ଡାକୁଆ। କୋଉ ଗୁଆ? ଡାକୁଆ ଡାକୁଆ। ଡାକିଲେ ଶୁଣବୁ, ନ ଡାକିଲେ ଯାଏ ଶୋଇ। ନାଟା ମୋର ଡାକୁଆ ପେଲେଇ। ଜନ୍ମ ହେଲା ବେଳକୁ ଠିକ ବୈଶାଖ ମାସ ଟାଇଁ ଟାଇଁ ଖରା, ଶଳା ବୋଉ ମୋର ଆଲର୍ଜିଆ ହେଇକି ଥିଲା, ସେ ଜାଣିନି ଆଉ ହେଇନ ମୋ ଜନ୍ମ ହେବି ବୋଲି। ତାପରେ ମତେ ହେଇଦିନ ସେ ଅଧା ଜନ୍ମ କରିଛି, ଠୋ ଗୁଡ଼ ଟିକ ଜନ୍ମ କରିଛି। ଏ ଶଳା ତାକୁ ହାଲିଆ ନିଦ ହେଇଯାଇଛି। ଠିକ ଅଧ ଘଣ୍ଟେ ପରେ ମୋ ମା ଆସି ତାକୁ ହଲେଇଲା, ତଥାପି ସେ ଉଠିଲା ନାହିଁ, ଦେଖିଲା ଖାଲି ଗୋଡ଼ ମୋ ଦିଟା ଓହଳିଛି। ଗ୍ଲୁକୋଜ ଟିକେ ପିଆଇଲା ଖୁଣୁ, ବାକି ଟିକେ ମତେ ଜନ୍ମ କଲା। ଠିକ ସେଇଦିନ ଠାରୁ ମତେ ଏଇ ହଲା ଲୋକଟା ଲାଗିଯାଇ ତିନିଶ ହଉଛି ଆଉ। ହଉ ହଉ ହଉ, ତମେ ଆଉ ମନ ଦୁଃଖ କରେନି, ଜମା କାନ୍ଦନି ହେଲା, ମନ ଦୁଃଖ କରନି। ଖାଲି କଣ ହେଇଟା? ଆଉ ପୁଣି ଶଳା ମୁଁ ବାହାଘର ବେଳେ ମାଇକିନାକୁ ମୋର ବେଦିରେ ହାତ ଗଣ୍ଠି ପଡୁଛି, ସୋଉ ସୋଉ ଟିକେ ନିଦ ହେଇଗଲା। ଶଳା ବଜାର ତ ମାଇକିନା ଛାଡ଼ି ମତେ ଚାଲିଗଲା, ଛାଡ଼ିକି ପଳେଇଲା, ଛାଡ଼ିକି ଚାଲିଗଲା। ମାନେ କାହା ସାଙ୍ଗରେ ପଳେଇଲା? ନାଇଁ ଖାଲି ବୁଝିପାରୁନୁ, ସବୁ କଥା ବୁଝୁଛୁ।
ଘରେ ତମକୁ ବା ହେଲାଣି ସେଇଥିପାଇଁ ତ କହିଲି କୋଟୁକା ନେଇକି ପଳେଇଲି କଣ ସେତିକି କଥା କି ଲାଟିଲିନେ ଝାଡା ବହିଥିବି ଲେଣ୍ଟ ଏତିକି ବାହାରିଥିବ ସେଇଟା ପାଣି ପାଣି ଏତିକ ଥିବ ନିଦ ହେଇଯାଇଥିବ ସେଇଟା କୋଉ ପୁଅ ଅଛି ଏଟା ଶୋଇଯାଉ କିନ୍ତୁ ମୁଁ ଶୋଇବ ଆମ ପ୍ରେମିକା ସ୍ନେହା ଫୋନ କରିଥିଲା ପୁଅ ଟିକେ ଆସିବା ଆମ ବାରିଗଟକୁ ହେ ପାଳ କଥା ଠିକ କଣ ଟିକେ ହବା ଠିକ ଟିକେ କୁଣ୍ଠେଇଛି ତାକୁ ଶଳା ନିଦ ହେଇଗଲା ତା ବପା ଶଳା ଆଇଲା ମତେ ଫାରେ ସାପା ହାର ପକେଇଲା ତଥାପି ମୁଁ ଉଠିଲି ନାହିଁ ଶଳା ଠିକ ମୌସୁମି ସମୟ ସେତେବେଳେ କିଏ ଉଠିବ ତମେ ଉଠିବ ମତେ ନୟାଗଡ଼ ସେ ମେଡିକାଲରେ ନେଲେ ହାଣିକି ନୟାଗଡ଼ କହିଲା ଶଳା ଏଇଟା ଭୁବନେଶ୍ୱର ଯିବ ଭୁବନେଶ୍ୱର କହିଲା ଏଇଟା ଶଳା କଟକ ଯିବ କଟକରେ ଗଣ୍ଠି ଗଣ୍ଠା ପକାଇ ମତେ ଗାଁକୁ ଧରିକି ଆସ ଆଉ କଣ କହୁଛୁ ଶଳା ଯଦି ସେଇ ସମୟରେ ମତେ ନିଦ ହେଇଗଲା ତୋ ବାପା ଶଳା ମତେ ବଞ୍ଚେଇବ ତୋ ମା ଶଳା ଆସି ମତେ ଡାକିବ ତମେ ଢେର ଶୋଇଲଣି ମୁଁ ତମ ଫଲେଇକି ଉଠିବି ଚାଲ ମତେ ପାଲିବ ଟୋକାଟା କହୁଛି ନାଇଁ ନାଇଁ ଟୋକିଟା କହୁଛି ନାଇଁ ନାଇଁ କହୁଛ ଯାହା ସବୁ କହିଲ ତମର ଏତେ ଉଠୁଛେ ବୋଲି ସେଇଥିପାଇଁ ଚାଳିଶ ପଚାଶ ଥର ପେଲେଇବି ତତେ ଟୋକାଳିଆ ବୟସରେ ଦିନକୁ ତିନି ଚାରି ଥର ପେଲେ ହବ ଚାଳିଶ ପଚାଶ ଥର ପେଲେ ମୋର ଆଉ ଥିବ ନଥିବ ଗୋଟେ କାମ କରେ କଣ ଟଙ୍କା ଦେ ମୂଲିଆକୁ କହିବି ତତେ ସିଏ ପେଲିବ ଟଙ୍କା ନବ ତତେ ସିଏ ପେଲିବ ଟଙ୍କା ନବ ଏତେ କଥା ମତେ ଆଉ ବାକ୍ଚାତୁରୀ କଥାବାର୍ତ୍ତା କରିନା ମୁଁ ଚାଲିଲି ଭଲରେ କହିଦଉଛି ତମେ ମତେ ପେଲିବନି ହେଇଟି ତମ ହାତ ଯୋଡୁଛି ମତେ ଟିକେ ପେଲି ଦିଅ ମୋ ଦରପଣ ଦିଏ ଲୋ ହଁ ତମର ନିଅ ତମର ମୁଁ ସବୁ ଦେଇଦେବି ଦେଖିପାରିବେନି ଏତେ ଦିନ ପରେ ଆପଣଙ୍କର ଆଶ୍ରମରେ ପାଦ ପଡ଼ିଲା ଆନନ୍ଦ ପରମ ଆନନ୍ଦ କୁହନ୍ତୁ ଥଣ୍ଡା ପିଇବେ ନା ଘର ବାବାଙ୍କ ବିଭୂତି ପାଇଁ ଚାଲିଯିବେ ନା ନରମ ମାଂସ ଖାଇବେ ମାଂସ ଏଠିକି ଅତି ଚର୍ଚ୍ଚା ହେବାକୁ ଆସନ୍ତି କାମ ମୁଣ୍ଡ ଖରାପ ହେଇଯାଇଛି ଇନ୍ସପେକ୍ଟର
ଦେଖି ତମେ କାହା ସାମ୍ନାରେ ଛିଡ଼ା ହେଇ କଥା ହଉଛ? ନିଜେ ବୁଝିପାରୁଛ ଟି? ଆବଶ୍ୟକ ପଡ଼ିଲେ ମୁଁ ତୁମକୁ ଏଠି ସମାଧି ଦେଇପାରେ। ମୁଁ ତତେ ଫାଶୀ ଖଣ୍ଡେ ସେ ଏଭିଡେନ୍ସ ଗୁଡ଼ାକ ମୋତେ ଜାଳି ପଡ଼ି ପାଉଁଶ କରିବାକୁ ବେଶୀ ସମୟ ଲାଗିବନି ଇନ୍ସପେକ୍ଟର। ମାରିଦେବି ଇନ୍ସପେକ୍ଟର। କଣ ଭାବିଲୁ ମୋତେ ଶଳା ବାଘ ଜନ୍ତାରେ ପଶି ବାଘ ଶିକାର କରିବୁ? ବାଘ ଶାଳାକୁ ମାରେ ତୋ ଖାକି ବର୍ତ୍ତିରେ କାଚିଆ କହି ପିନ୍ଧିବି କାଚିଆ। ଏତିକା ବାବା ଗୋଟାଏ ପିଲା ତାକୁ ଥରେ ଯେ ଆସେ ସେ ପରିବାର ସବୁ ରାସ୍ତାଟାକୁ ବନ୍ଦ କରିଦିଏ। ତୋ ଜମ ଆସୁଛି ଜମ ପଳିଆ ଜମା ପଳିଆ ଜମା ଲାଗିଲେ ଦେମି ବୁରା ଲାଗିଲେ ସରକାର ମଇସାଲ ଡେଞ୍ଜର ବଳିଆ ଜମା ଜମା। ହେଲା ରକତ ପିଇବେ ସେ ସାରା ମୋତେ କହୁଛି ଦେବେ ବଳିଆ ଜବାନ ମୋତେ ରକତ ଦେବେ ସୁର ହରମ ଜାଦା ତୁଇ ମୋତେ ଜାଣିନୁ ଅଛା ଲଗିଲେ ଦେବି ପ୍ୟାର ବୁରା ଲଗିଲେ ସରକାର ମୁଇଁ ସାଲା ଡେଞ୍ଜର ବଳିଆ ଜବାନ ଜବାନ। ମୁଇଁ ତୋର୍ ଲାଗି କେତେ କେତେ ନିରୀହ ଲୋକଙ୍କୁ ମାରିସାରିଲି ଆଉ ଏ ରକତର ହୋଲି ଖେଳି ଖେଳି ମୁଇଁ ସାଲା ଲାଲ ହୋଇଗଲି। ଫେରେଇ ଦେ ମୋତେ ମୋ ପୁତାକୁ ଫେରେଇ ଦେ ମୁଇଁ ତାକୁ ନେଇ ମୋ ଗାଁକୁ ଚାଲିଯିବି। ନାଇଁ ବୋଲି ଆଚବ ତୋ ପାଇଁ ଆହୁରି କେତେ କାମ ବାକି ଅଛି ଆଉ ସେ ସବୁ କାମ ସରିଗଲା ପରେ ମୁଁ ତୋ ପୁତାକୁ ତୋ ଦେଇଦେବି। ଏମିତି ତୋ ପୁଅ ଅଫିସର ହେଇପାରିବ ନା? ଆରେ ମୋତେ ଥରେ ମୋ ପିତା ସହିତ କଥା କରେଇ ଦେ ରେ ଏଡ଼ି ବି ଛୋଟିଆଟିଏ ହେଇଥିଲା ମୁଁ ତାକୁ ଦେଖିଥିଲି ତାର ସେ ଗୁଲୁଗୁଲିଆ ହସ ମୋତେ ଖାଲି ଛଟପଟ କରିକି ମାରୁଛି ରେ। ମୋତେ ଥରେ କଥା କରେଇ ଦେ ତ୍ରିକାଳ ବାବା ମୁଁ ଏ କଟାରୀ ସହିତ ରିସ୍ତା ତୁଟେଇ ଦେଇ ମୋର ମୋ ପୁତାକୁ ନେଇ ଗାଁକୁ ଚାଲିଯିବି। ତୁ ତା ସହିତ
কি পরিচয় নেই কথা হবু পুয়র বাপ পরিচয় নেই বাবু আরে সে যেতেবেলে জানিব সে গোটে চমার র পুয় তা মানসিক অবস্থাটা কোন হব বুঝি পারুচু তো তা মুন্ড খারাপ হই জীব অবিসর হব নিশাটা তা মুন্ডরু ওল হই জীব নাই হাও তা সহিত মোর কথা হবা দরকার নাই সে যেউঠি বি অছি ভালরে থাও সে এঠিকি আসিলে মুই তাকে ভাল ভাবে দেখি নেবি মোর কথা হবা দরকার নাই মো পাখে বাবুল তার পু ছোটবেলু সে শুনে দেব এ কথাটা কেবল আমার তিনজন ভিতরে আবদ্ধ কশ্মীর কালে যেমিতি বাহারকু লিক ন হুয়ে নাই বাবা এ কথা আদ লিক হবার সম্ভাবনা নাই হরি ও এতর গুহবদ্রী বাবু এ অবেলারে আসিবার কারণটা সর্পেশ্বর ফ্যামিলি বরবাদ সে পরিবারটাকে মু মো শ্রাণী করে দেবাকে চাহে বাবু হরি ও বাপা হঠাৎ আমার এমনি কেমন পরিবর্তন হল হঠাৎ সেটি মন্দির তৈরি পরিবর্তে মশাণি করিবার কল্পনা কল কারণ সে মানে মো মাকে কালি যেমি অপমান করছেন সে ছাড়বি শ্বাস করিদেবি সে পরিবার এমিতি গোটে বোমা হয়েছি সেটি তুপ বি কহিবা সম্ভাবনা রহব এটি বাপা আর তার গোটে ঝিও অছি তু কলে বলে কৌশলে তাকে হাঁ করে দে তাপরে খেলটা কেমিতি কি হেরিবাকু হব সে প্ল্যানটা মু দেবি বাবু কিন্তু সে রাজু পে মোর ফিদা হয়ে যাই রে বাপা এ তু তার টোটাল বডিটাকে ওদা করে দে তাপরে সে পরিবার তো পাদ চাটিয়াকু বাধ্য হবে বাধ্য আউ তারপরে তবে তাকু বাহা হব আউ তারপরে মামু সর্বেশ্বর সাহানি ফ্যামিলির বরবাদি মু মধ্য আজি তু আরম্ভ করিবি তাকু মো মায়া জালরে বাঁধিবার প্রেম পর্ব আউ তা দেহর নর মাংসকু মন ভরি উপভোগ শহে শহে খেল করিবি খেল আউ সে খেলরে মু হেবি আম্পায়ার আউ মু হেবি মামু উইকেট কিপার হরি ও সব প্রোগ্রাম নষ্ট হয়ে গেল প্রতি রবিবার দিন বিভাগ থেকে এই স্থান করছেন হলে আসলে কী আসলে কী নুহ দেখ মু আসি সারিছি মু তো উপর রাগিছি কিন্তু কাহিকি তুমি কম কিছু বুঝি পারুন তুমি কম মতো সব বুঝেবাকে পড়ব আরে বাবা তুমি ন কইলে মু জানিবি কেমিতি হো বিভা
ସେଦିନ ଖୋର୍ଦ୍ଧା ନ୍ୟୁ ବସ୍ ଷ୍ଟାଣ୍ଡରେ ତମ ସହିତ ମୋ ପ୍ରଥମ ଦେଖା ଆଉ ପ୍ରଥମ ପରିଚୟ। ହଁ ସେ କଥା ମୁଁ ବି ମଧ୍ୟ ଜାଣିଛି। ସେ ପ୍ରଥମ ଦେଖାରେ ମୁଁ ତମ ପାଇଁ ପାଗଳ ହେଇଯାଇଛି। ତମକୁ ପାଗଳ କଲା ଭଳି ମୋ ପାଖେ ତ ସେମିତି କିଛି ଆକର୍ଷଣ ନାହିଁ। ସବୁ ଅଛି ବିଭାଗ ତୋ ମଣିଷ ପୁଣି ଆଗରେ ମୋ ପାଦ ଆଜି ଆପେ ଆପେ ନେଇ ଯାଉଛି। ତୋ ପାଦ ଧୂଳିକୁ ଚନ୍ଦନ କରି ଦେହ ବଳି ହେବା ପାଇଁ ଇଚ୍ଛା ହେଉଛି। ରୁଜି ବିଶ୍ୱାସ କର ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ତମ କଥା ଭାବି ଭାବି ମୁଁ ଅନେକ ମୁହୂର୍ତ୍ତ ବିତେଇ ଦେଇଛି। ମୋ ଅଜାଣତ ତମ ମନର ମଣିଷ ହେଇଯାଇଛି। ରୁଜି ତୁମେ ସବୁ କେଉଁ ଉପନ୍ୟାସର କାହାଣୀ କହୁଛ? ମୋ ମନ ଉପନ୍ୟାସର କାହାଣୀ ମୋ ହୃଦୟ ନାଟକ ସ୍ୱଳପ ଜାଣିଛୁ ବିଭାଗ ତମର ସେ ମିଠା ମିଠା କଥା ପ୍ରତି ମୁହୂର୍ତ୍ତରେ ମୋ ହୃଦୟରେ ପ୍ରତିଧ୍ୱନିତ ହେଉଛି। ଏଇଟା ପ୍ରତ୍ୟେକ ଝିଅଙ୍କର ପାଗଳ ଯୌବନର ଖିଆଲ ଆଉ ଏମିତି ଭଲ ପାଇବାର ଆଶା ଭରସା ଦେଇ ଅଧା ବାଟରେ ହାତ ଛାଡ଼ିଦେବାଟା ସେମାନଙ୍କ ସାଧାରଣ ସଉ। ମୁଁ ସେମିତି ଝିଅ ନୁହଁ ବିଭାଗ ଏସବୁ ଏ ସମାଜ ଥାର୍ଡ କ୍ଲାସ ଝିଅମାନଙ୍କର କାମ। ଯେଉଁ ଝିଅମାନେ କି ଦେହ ସୁଖ କାମରେ ରନ୍ଧ ସେଇ ଝିଅମାନେ ଗୋଟାଏ ପରେ ଗୋଟାଏ ପ୍ରେମିକ ବଦଳନ୍ତି। ହେଲେ ମୋ ପାଇଁ ତମେ ହିଁ ଆରମ୍ଭ ଆଉ ତମେ ହିଁ ଶେଷ। ରିଅଲି ଆଇ ଆମ୍ ପ୍ରାଉଡ୍ ଅଫ୍ ୟୁ। ଆଇ ଫାଇଣ୍ଡ ୟୁ ରିଅଲ ଲଭ୍। ତମେ ମୋ ମନକୁ ଚୋରେଇ ନେଲ ଆଉ ମୋ ଭାବନାକୁ ଭିନ୍ନ ରୂପ ଦେଲ ଆଉ ଜନ୍ମେ ଜନ୍ମେ ପାଇଁ ତୁମେ ମୋର ହଁ ତୁମେ ମୋର। ପ୍ରେମ
ସୁରଜି ଆୟୁ ସମ ସରି ଯାଉ କଣ ମତେ ଭୁଲି ଯାଇପାରିବ କାହିଁକି ପାରିବିନି କାହିଁକି ପାରିବିନି ଅଢେଇ ଦିନ ସମ୍ପର୍କ ପାଇଁ କେତେ ରୂପ କେତେ କାହାଣୀ ଆଉ ସେଥିପାଇଁ ତତେ ଶାସ୍ତ୍ର କହେ ନାରୀ ନୁହଁ ତୁ ଗୋଟେ ମାୟା ବିରକ୍ତ ହୁଅ ତୁମେ ମୋ କଥା ବୁଝିବା ପାଇଁ ଚେଷ୍ଟା କର କୁହଟେ ତମେ ମୋତେ ଆଉ ବୁଝାଇବ ମୁଁ କଣ ଛୋଟ ପିଲା ହୋଇଛି କିଛି ବୁଝିପାରୁନି ଏପର୍ଯ୍ୟନ୍ତ ଅବୁଝା ଥିଲି ବୋଲି ଏସବୁ ଭୁଲ କରିଥିଲି ଏଥର ତୁମକୁ ଆଉ ତୁମ ପିଲାକୁ ମୁଁ ଠିକ ବୁଝିସାରିଲି ହଁ ଠିକ ବୁଝିସାରିଲି ଭାଇଙ୍କ କଥା ରାଜି ହେଇଗଲି ହେଲେ ଜନ୍ମ ଜନ୍ମ ପାଇଁ ରୋଜି ହଉଛି କେବଳ ତମର ଆଉ ନାଟକ କରିବା ଦରକାର ନାହିଁ ମୁଁ ଜାଣିସାରିଲି ତମେ ଗୋଟେ ମିଛେଇ ଝିଅ ତମେ ଗୋଟେ ମିଛେଇ ଝିଅ କଣ ତୋ ଭାଇଟାକୁ ତୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲୁନି ଆଲୋ ଏ ହୁଣ୍ଡି ଆଲୋ ଏରା ସବୁ ଥିଲା ମୋର ନାଟକ ଆଲୋ ମୁଁ ଜାଣିବାକୁ ଚାହୁଁଥିଲି ମୋ ଗେଲି ଭଉଣୀ ମୋତେ ଅଧିକ ଭଲ ପାଉଛି ନା ତା ପ୍ରେମିକକୁ ଏଇ ପ୍ରସ୍ତାବ ନେଇ ତାଙ୍କ ଘରକୁ ଯିବି ତୋ ବାହାଘର ଧୁମଧାମରେ ଜାଣି ଯାଉଥିବ ଦେଇ କରିବି ଆଲୋ ଏ ହୁଣ୍ଡି ଦରକାର ପଡ଼ିଲେ ତୋ ବାହାଘର ପାଇଁ ତୋର ଏଇ ଗରିବ ଭାଇଟା ତା ଜୀବନଟାକୁ ବିକି ଦବ ଏ କଥା ଧର କଣ ମରିଗଲା ଏ ଗଦା ଧର ଥାଉ ଥାଉ ଏ ରାଜୁ ଭାଇ ତା ଭଉଣୀ ଭାଇ ଜୀବନ ବିକି ଦବ ଆରେ ଗଦା ତୁ ଏଇଟି ଭାଇ ଗାଣ୍ଡୁ ମହାନ୍ତିର ଧର୍ମ ସ୍ତ୍ରୀ ଚିପିଲି ମୋ ପ୍ରେମରେ ଉବୁଟୁକୁ ଆଉ ସେ ଗାଣ୍ଡୁ ମହାନ୍ତିର ଟ୍ରେଜେରୀ ମୋ ଏଟିଏମ୍ ଗଦା ମୁଁ ଦେବି ଗଦା ନା ମୋର ଗଦା ଧର ହାରି ପାରିବାର ବାହାଘର ପାଇଁ ଜମା ନ ଡର ନା କଣ ରୋଜି ସ୍ୱପ୍ନ ଦେଖିବା ତୁମେ ବନ୍ଦ କର ଜାଣି ଜାଣି ଆକାଶ କୟା ଚିଲିକା ମାଛ ଧରିବା ନିଶାରେ ମୁଁ ତୁମମାନଙ୍କୁ ଛାଡ଼ି ପାରିବିନି କାହିଁକି ତୁମେ ଏ ପ୍ରସ୍ତାବରେ ରାଜି ହଉନ ଆଉ ମୁଁ ଜାଣିନି ମୁଁ ଜାଣିଛି ତମେ ଆମକୁ ଭଲ ପାଉନି ତମେ ଆମର ଭଲ ଦେଖିପାରନି ରୋଜି ବଡ଼ ଘରେ ବାହା ହେଉ ଏକଥା ତୁମେ ଚାହୁଁନି ତା ନ ହେଇଥିଲେ ଏଡ଼େ ସୁନ୍ଦର ପ୍ରସ୍ତାବଟାକୁ ତମେ ଏଡ଼େଇ ଦେଇଥାନ୍ତ ତମେ ସିନା ଆମ ରକ୍ତର ହେଇଥିଲେ ଆମ ପ୍ରତି ଟିକେ ଦରଦ ଆସନ୍ତା ତମେ ଆମର କିଏ କି ରାଜୁ ମୋ ତୁମର କେହି ନୁହଁ ତା ମାନେ ମୁଁ ପର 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 ପାଇଗଲି ପାଇଗଲିରେ ରାଜୁ ପାଇଗଲି ତୁ ଆଜି ଏମିତି ଭାବରେ ମୋ ପାଉଣାଟା ଦେଇଦେଲୁ ମୁଁ ତାକୁ କୋଉଠି ସାଇତି ରଖିବି ଜାଣିପାରୁନି
ଆରେ ଏ ରାଜୁ, ବାପ ମା ଛେଉଣ୍ଡ ପିଲା ଦୁଇଟାକୁ ମଣିଷ କରିବା ପାଇଁ ମୁଁ ଜୀବନ ସାରା ବାହା ହେଲିନି। ମାଟି ସହିତ ମାଟି ହୋଇ ଖରାରେ ତରାରେ ଖଟି ତୁମକୁ ମଣିଷ କଲି। ଆଜି ସେ ଋଣଟା ତୁ ଏମିତି ଭାବରେ ସୁଝେଇ ଦେଲୁ। ସତ କଥାଟା ତତେ କେମିତି କହିବି ରାଜୁ, ସତ କଥାଟା ଶୁଣିବା ପରେ ତୁ ବି ମୋ ସାଙ୍ଗରେ ସୁର ମିଶି, କିନ୍ତୁ ସେ ସତ କଥାଟା କହିବା ପୂର୍ବରୁ ଆମ କଣ୍ଠରୁଦ୍ଧ ହେଇଯାଉଛି। କାକା, ଆଜିକାଲି ଦୁନିଆ କଥା ତମେ କ'ଣ ଜାଣିନ? ଯିଏ ଯାହାକୁ ରସିଲା ତାକୁ ମଲ୍ଲି ଫୁଲ ପରି ବାସିଲା। ବର ମୋ କଥା ମାନି ତମେ ପ୍ରସ୍ତାବରେ ରାଜି ହେଇଯାଅ, ରାଜି ହେଇ। ତୁମେ ମାନେ ଯୋଉ ଘରକୁ ରୋଜିକୁ ବୋହୁ କରିବା ପାଇଁ ପଠଉଛ, ସେ ଘରେ ରାଜୁର ବାପାଟା କୁକୁର ଭଳି ଜୀବନ ବିତଉଛି। ଏକଥାଟା ଶୁଣିବା ପରେ ରୋଜିଟା କ'ଣ ଧୈର୍ଯ୍ୟ ଧରି ରହିପାରିବ? ନା ନା, ଏ କଥାଟା ଦେଖିବା ପୂର୍ବରୁ ମୋତେ ଏ ଟ୍ରେନ୍ ଲାଇନ୍ରେ ନିଜକୁ ଆତ୍ମହତ୍ୟା କରିବାକୁ। ଆରେ, ସେ ଲୋକଟା ସିଆଡ଼େ କ'ଣ ଯାଉଛି? ଆ ଟ୍ରେନ୍ଟା ବି ସିଆଡ଼େ ଆସୁଛି। ଓ ବାବୁ, ଓ କି ବାବୁ, କ'ଣ ପାଇଁ ମୋତେ ମରଣ ମୁହଁରୁ ଟାଣି ଆଣିଲ? ଆରେ, ତମ ଜୀବନଟାକୁ ତମେ କ'ଣ ବୋଲି ଭାବିଛ? ଆରେ, ଶାସ୍ତ୍ର କହେ ସାତ ଜନ୍ମ ପୁଣ୍ୟ ଫଳେ ମଣିଷ ଜନ୍ମ ମହି ତଳେ। ତମେ ଦୁର୍ଲଭ ଜୀବନଟାକୁ ତମ ନିଜ ହାତରେ ସମାଜ ଦେଇଦେବା ପାଇଁ ଭାବିଛ? ଜୀବନ ଥାଇ ଜୀଅନ୍ତା ଶବ ପରି ବଞ୍ଚି ରହିବାର ମାନେ କ'ଣ ଥାଏ ବାବୁ? ତମ ଆଗରେ ଯେ ଠିଆ ହୋଇଛି ସେ ମଣିଷ ନୁହଁ, ଅଧା ଝୋଳା ଗୋଟାଏ ଜୀଅନ୍ତା ଶବ। ଆରେ, ଏ ଜୀବନଟା ତ ଏମିତି, ସବୁବେଳେ ସୁଖ ନଥାଏ କି ସବୁବେଳେ ଦୁଃଖ ନଥାଏ। ଏମିତି ଭାଙ୍ଗି ପଡ଼ିଲେ ଜୀବନ ରାସ୍ତାରେ ତମେ ହାରିଯିବ। ଜୀବନ ଯଜ୍ଞରେ ମଧ୍ୟ ଅନ୍ନାହୁତି ଦେଇ ସାରିଛି। ମଣିଷକୁ ଜୀବନର ନିଶାଟା ତ ମୁଣ୍ଡକୁ ଘାଇଲା କରିଦେଇଛି, ଘାଇଲା। ମହାଭାରତର ବେଲର ସେ ବେଲର ସେନର କଟା ମୁଣ୍ଡ, ଯିଏ ମୁଣ୍ଡରୁ ଚୂଳ ଯାଏ ଦେଖିଥିଲା। ଏ ଇଂଲଣ୍ଡ, ଏ ମହାଭାରତର ଯୁଦ୍ଧ ପାଇଁ ଅର୍ଜୁନ ସାଜି ଆସିଛୁ। ଆରେ, ପାରିବୁ? ଗାଣ୍ଡିବ ଉଠାଇ ପବିତି ସହର କରିପାରିବୁ? ହଁ, ମୁଁ ପାରିବି, ସେଥିପାଇଁ ମୁଁ ଏକାଠି ବର୍ଦ୍ଧି ପିନ୍ଧିଛି। ପାଗଳ ବାବା, କି ପାଗଳ? ଏଠି ଯିଏ ସତ୍ୟ କହେ, ନ୍ୟାୟ କହେ, ସେ ପାଗଳ ନୁହେଁ ତ ଆଉ କ'ଣ? ସହିତ ପାଗଳ ହୋଇଯା, ଆମ ପାଗଳ ଗୋଷ୍ଠୀରେ ନାଟା ଲେଖାଇ ଦିଏ, ଦେଖିବୁ। ପାଖ ମାରିବନି, ନା ଥିବ ପଦାଘାତ, ନା ଥିବ କୁଠାରଘାତ। କହିବାକୁ ଚାହ ତମେ ସହିତ ରାଜୁର ବାହାଘରଟା ସାରିଦେ, ନଚେ ଦୁର୍ଯ୍ୟଧନର ବିଶ୍ୱ ଜଳା ତ ପରିବାର ଆଡ଼କୁ ମାରି ଆସିବ। ପୁଣି ଥରେ ଭଦ୍ର ପଦୀର ମନ୍ତ୍ର ଉଲଗ୍ନ, ତାଙ୍କ ସହିତ ରୋଜିର ବାହାଘର ସାରିଦେଲେ ତୁ ଜିତିଯିବୁ, ତୁ ଜିତିଯିବୁ। ଏଇ ଜଣେ ପାଗଳ,
ସବୁବେଳେ ଏମିତି ନା ବାବୁ, ଏହାର ପ୍ରତ୍ୟେକ କଥାରେ କିଛି ନା କିଛି ସତ୍ୟ ଲୁଚି ରହିଥାଏ। ହଁ, ଆଙ୍କରି କଥାକୁ ମାନେ ମୋତେ ଗୋଟେ କିଛି ନିଷ୍ପତ୍ତି ନେବାକୁ ପଡ଼ିବ। ହଁ, ମୋତେ କିଛି ଗୋଟାଏ ନିଷ୍ପତ୍ତି ନେବାକୁ ହବ। ଏ ପାଗଳ ବାବା ଯଦି ସତ କହୁଛନ୍ତି, ତାହେଲେ ନାଟକର ଦୁର୍ଯ୍ୟୋଧନଟା କିଏ? ଯେମିତି ହଉ ନା କାହିଁକି ସେ ନାଟକର ଦୁର୍ଯ୍ୟୋଧନଟାକୁ ମୋତେ ଖୋଜି ବାହାର କରିବା ପାଇଁ ପଡ଼ିବ। ମୁଁ ଏମିତି ଗୋଟେ ହତ ମାଗିନି। ଆଜି ସାବିତ୍ରୀ ଓଷାରେ ମୋ ସ୍ୱାମୀ ମୋ ପାଖରେ ନାହାନ୍ତି। ଆଜି ଆଜି ମୋର ଭାରି ଇଚ୍ଛା ହଉଛି ତାଙ୍କୁ ଟିକେ ଯାଇ ଦେଖା କରି ଆସନ୍ତି। ହେଲେ ସେ ଘରକୁ ବାରମ୍ବାର ଗଲେ ସେ ଘରେ ମହାଭାରତ ସୃଷ୍ଟି ହବ, ମୋ ପାଇଁ ସେ ବାପପୁଅଙ୍କ ମଝିରେ ପାଚେରି ଉଠିବ। ଆଉ ସେ ପାଚେରିକୁ ଡେଇଁ ମୁଁ ତୋରି ପାଖକୁ ପଳେଇ ଆସିଛି। ତମେ ସତ କହୁଛ? ସତ କହୁଛ ତମେ ମୋରି ପାଖକୁ ଚାଲି ଆସ? କିନ୍ତୁ ମୁଁ ଜୀବନରେ କେବେ ବି ଭାବିନଥିଲି ତମ ସହିତ ମୋର ଦେଖା ହବ ବୋଲି। ସାରି, ତୁ ଯଦି ମୋତେ ପାଖରେ ନ ପାଇଥାନ୍ତ, ତୋର ସାବିତ୍ରୀ ଓଷାଟା ନିଷ୍ଫଳ ହୋଇଯାଇ ତମେ ସତରେ ସତରେ ତମେ ଆସିଛ? ମୋ ମନଛା ହଉଛି, ସତରେ ମୁଁ ଭାବିନଥିଲି ତମ ସହିତ ମୋର ଜୀବନରେ କେବେ ଦେଖା ହବ ବୋଲି। ଆଲୋଏ ସାରି, ମନକୁ ଛାଡ଼ି ଦେହଟା କ'ଣ ରହିପାରିବ? ମୁଁ ପରା ତୋରି କଥା ଭାବି ଭାବି ରାତି ସାରା ମୋତେ ନିଦ ନାହିଁ। ମୁଁ ସକାଳୁ ସକାଳୁ ଉଠି ଫ୍ୟାକ୍ଟ୍ରି ନ ଯାଇ ତୋରି ପାଖକୁ ପଳେଇ ଆସିଛି। ହଁ, ମୁଁ ତୋ ପାଇଁ ନୂଆ ଶାଢ଼ୀ ଶଙ୍ଖା ସିନ୍ଦୁର ଆଣିଛି। ମୁଁ ଆଜି ମୋ ନିଜ ହାତରେ ତୋତେ ପିନ୍ଧାଇ ଦେବି। ହଁ, ମୁଁ ଆଜି ମୋ ନିଜ ହାତରେ ତୋତେ ପିନ୍ଧାଇ ଦେବି। ତାହେଲେ ଠିକ ଅଛି, ଆଉ ଡେରି କରୁଛ କାହିଁକି? ଆରେ ପିନ୍ଧାଇ ଦିଅ ମୋ ହାତରେ ଶଙ୍ଖା। ପାରିବନି, ତମେ ମୋ ଅସଞ୍ଜତ ପାଟିଟା ବନ୍ଦ କରିବା ପୂର୍ବରୁ ମୋତେ ଆଗ ଜବାବ ଦିଅ। ଏ ଲୋକଟା କିଏ? ଏ ଲୋକଟା ସହିତ ତୁମେ ସମ୍ପର୍କ କ'ଣ? ଇଏ କ'ଣ ତମ ସ୍ୱାମୀ? ନା, କେବଳ ତୁ ଏତିକି ମନେ ରଖ, ତୁ ହଉଛୁ ମୋରି ପୁଅ। ମୁଁ ଯଦି ତମ ପୁଅ ଜବାବ ଦେଇପାରିବ ମମି, ଦୁର୍ଚ୍ଚଟାଏ ମଲା ପରେ ତମେ ଶଙ୍ଖା ସିନ୍ଦୁର ପିନ୍ଧି ନିଜକୁ ସଦାବେଶରେ ସଜେଇ ରଖିଛ କାହିଁକି? କ'ଣ ନା ମୁଁ ନା ମୁଁ ହଉଛ? ଯଦି ଦୁର୍ଚ୍ଚନ ଚଟ ରାୟ ତୁମର ପ୍ରକୃତ ସ୍ୱାମୀ, ତମେ ଆଜି ଏଇଠି ଆଇ ମୁହୂର୍ତ୍ତରେ ବି ଦବା ହବ, ତମକୁ ଏଇ ଲୋକଟା ବି ଦବା ସଚେତ। ନାଇଁ ବାବୁ,
ମୁଁ ଏତେ ବଡ଼ କାମ କରିପାରିବି ନାହିଁ। ମୁଁ ଚାଲି ଯାଉଛି ବାବୁ, ଏ ଘରକୁ ଆଉ ମୋଟେ ଆସିବି। ଠିଆ ହୁଅ, ନାଟକ ଅଧାରୁ ମଞ୍ଚ ଛାଡ଼ି ଚାଲିଗଲେ ଦର୍ଶକ ତମ ମୁହଁକୁ ଛେପ ପକେଇବେ, ଛେପ ଆଉ ତାଳି ବଦଳରେ ଗାଳି ଦେବେ। କୁହ ମମି, ତମେ ବି ଦବା ହବ ନା ମୋ ମଲା ମୁହଁ ଦେଖିବ? କୁହ ମମି, ତମେ ବି ଦବା ହବ ନା ମୋ ମଲା ମୁହଁ ଦେଖିବ? କୁହ ମମି, ତମେ ବି ଦବା ହବ ନା ମୋ ମଲା ମୁହଁ ଦେଖିବ? ମମି ମୋର ଧଳା ଲୁଗା ପିନ୍ଧିବେ, ଗୀତ ଭାବେ ସାରେ କେମିତି ସାରି। ମୁଁ ବଞ୍ଚି ଥାଉ ଥାଉ ତୁ ସତରେ କ'ଣ ବିଧବା ହେଇଯିବୁ? ହାତରୁ ଶଙ୍ଖା ଭାଙ୍ଗି ଦେବୁ, ମଥାରୁ ସିନ୍ଦୁର ପୋଛି ଦେବୁ। ତମେ ସେଇ ପୁରାଣର ରାଜା ହରିଶ୍ଚନ୍ଦ୍ର ରାଣୀ ସତ୍ୟରାଣୀଙ୍କ କଥା କ'ଣ ତମେ ଶୁଣିନ? ସେମାନେ ସେମାନେ ସତ୍ୟ ରକ୍ଷା କରିବାକୁ ଯାଇ ସେ ଦିନେ ଅଲଗା ଅଲଗା ମାଲିକଙ୍କ ପାଖରେ ବିକ୍ରି ହେଇଯାଇଥିଲେ। ଆମେ ଆଜି ଠିକ ସେମିତି ଆମ ପିଲାମାନଙ୍କ ପାଇଁ ଆମେ ବନ୍ଧା ପଡ଼ିଯାଇଛେ। କେବଳ ବଦ୍ରୀ ବାପାଙ୍କୁ ମୁଁ କଥା ଦେଇସାରିଛି, ଜୀବନରେ ମୁଁ ତାକୁ କେବେ ବି ଅନାଥ ବୋଲିକି କହିପାରିବିନି। ଆଲୋ, ତା ବୋଲି ତୁ ମୋତେ ଜୀଅନ୍ତା ଶବ ସଜେଇ ଦେବୁ? ତମେ ସେମିତି କାହିଁକି ଭାବୁଛ? ଆରେ ଏ ଶଙ୍ଖା ସିନ୍ଦୁର ଶାଢ଼ୀ କେବଳ ଏ ଲୋକ ଦେଖାଣିଆ, ତମେ ତମେ ପୁରା ହଉଛ ମୋ ମନର ମଣିଷ। ଏଇ ବଦ୍ରୀ ସିନା ଆମ ଶଙ୍ଖା ସିନ୍ଦୁରକୁ ଦୂରେଇ ଦେବ, ତମକୁ ତମକୁ କ'ଣ ମୋ ମନ ଭିତରୁ ସେ ଦୂରେଇ ଦେଇପାରିବ? ଧଳା ଲୁଗା ପିନ୍ଧାଇ ମୋ ମମି ମାଥାରୁ ସିନ୍ଦୁର, ହାତରୁ ଶଙ୍ଖା ଭାଙ୍ଗିଲେ। ହେ ଭଗବାନ, ଏ କି ଧର୍ମ ସଙ୍କଟରେ ପକାଇଲ ମୋତେ! ମୁଁ ଏବେ କ'ଣ କରିବି କ'ଣ ନ କରିବି କିଛି ଭାବି ପାରୁନାହିଁ। ଭାବୁଛୁ କ'ଣ ବେ? ତତେ କ'ଣ କହିଲେ କିଛି ଶୁଭିଲାନି? ଶୁଭୁଛି ବାବୁ, ମୋତେ ସବୁ ଶୁଭୁଛି। ଯଦି ଶୁଭୁଛି ଆଉ ଠିଆ ହେଇ ରହିଲ କହିକି, ଆସ ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପଚେଇ ଦିଅ, ମୋତେ ବିଧବା ସଜାଇ ଦିଅ। ବିଧବା ସାରି, ମୁଁ ବଞ୍ଚି ଥାଉ ଥାଉ ତୁ ପରି ବିଧବା ସଜେଇ ଦେବି। ତୁ ଏତେ ବଡ଼ ନିୟମଟା ପକେଇ ଦେଲୁ, ତୁ ଯଦି କହୁଛୁ ମୁଁ ଆଜି ତତେ ବିଧବା ସଜେଇ ଦେବି। ତାହେଲେ ଆଉ ଡେରି କରୁଛ କାହିଁକି? ବଦ୍ରୀ କ'ଣ କହିଲା ତମକୁ ଶୁଭିଲାନି? ହେ ବନ୍ଧୁ, ଦେଖିବ ଏମିତି କାହାଣୀ କିଏ କେବେ ଶୁଣିଛ? ଯଦି ନ ଶୁଣିଛ, ଯଦି ନ ଦେଖିଛ, ଦେଖିବ ଏଠି ଭାଗ୍ୟ ଖେଳୁଛି ଖେଳ। ଖୁସି ଆପଣ
মানিগলি ভাই পরি চরিত্র কু এ সমাজ স্বাগত করুথিব স্বাগত আরে যৌ মা নিজ স্বার্থ কু বুলি নিজ পরিবার কু বুলি তম মানকু মনিষ কলা তুমি তা স্বামী বঞ্চি থাও থাও তাকু আজি বিধবা সজাই দেল নাই রে বদ্রি নাই বাবুলু বদ্রি কি তু কিছু বি কহনি রে সিয়ে যদি মো বিধবা বেশ দেখি খুশি হয়ে পারুছি কিন্তু তা খুশি রে বউ আজি খুশি রে তা বলি বেশ মু যাহা করছি ঠিক করুছি এ বদ্রি প্রসাদ চট রে দুনিয়ার অনাথ নু তার বাবা নথিলে কোণ হেলা তার মা আছে এ মা মোর ইয়ে আউ কা মা হই পারিওনি এ মার পরশ টিকে বাইগা পাই দরকার পড়িলে মু তার সব রাস্তা বন্ধ করি দেবি বাবুল ফেরি যাও মা তুমি তোম স্বামী সংসারকু ফেরি চাল যৌ পুয়কু সুনা মুন্ডা ভাবি তুমি অন্টিরে পুরেই রখিছ সেটা সুনা নুহে গোটে বেঙ্গি পিতল তথাপি তথাপি মো মা রে বাবুলু মো মা পুয় মানে যেতে খারাপ হলে বি মা মানে পুরা তাঙ্ক পণত কানিরে লুচেই রখন্তি তুমি কিন্তু পারিবনি আইন আখিরে তাকে কেবে বি রক্ষা করি পারিবনি সময় আসিব মু তা হাতর হাত কড়ি বিন্ধাই ঘোষড়ি ঘোষড়ি থানা কু নেই যিবি তাতা মু বঞ্চি থিলা পর্যন্ত কুহ মু বঞ্চি থিলা পর্যন্ত তা হাতর হাত কড়ি পকাই তু কেবে বি ঘোষড়ি ঘোষড়ি নেই পারিবনি মা মু আইন রে দাস একাকি বর্দি বিন্ধলা রে নিষবান নেইছি দশি দণ্ড পাইব আর নির্দোষী ন্যায় পাইব তুমি নানা রাতে বাবুলু বদ্রি মা বাবা ছেউট তো ভরিয়া গোটা অন্না ছপিলা কো সে ঘরে আশ্রয় দেইছি মা এ খাকি বর্দি স্নেহ মমতা ভাব প্রবণতার মূল্য কিছুই বুঝে না জানে কেবল ডিউটি ওনলি ডিউটি ফর ইনোসেন্ট সিটিজেন্স